ଶଳା ସକାଳୁ ଏଇଠି ଠିଆ ହେଇଛି। ଶଳା କାହା ମୁଁ ଚାହିଁଥିଲି କେଜାଣି ଆଜି ସକାଳୁ ମୋର ଦିନଟା ମୋର ଭଲସେ କଟୁନି। ଇଏ ଶଳାଟି ମୋତେ ଫୋନ୍ କରିଦେବି କହିଲା ନା ଭାଇ ଆସ ଟିକେ ଟିକେ କଥା ଅଛି ତୁମ ସାଙ୍ଗେ। ଦେଖିଲା ଏଇ ଶଳାର ଦେଖା ଦର୍ଶନ ନାହିଁ, କେଉଁଠି ମରିଗଲାନି ନା କ'ଣ। ମୋର ଆଜି ଲେଟ୍ ହେଇଗଲା ଆଉ। ମୁଁ ଶଳା ଭାଇକୁ ଫୋନ୍ କରିଦେଇକି କହିଲି ଏଇଠି ଅପେକ୍ଷା କରିବା ପାଇଁ। ମୁଁ କିନ୍ତୁ ମୋର ଲେଟ୍ ହେଇଗଲାନି। କ'ଣ ହେବ କେଜାଣି, ମୋତେ ଭାରି ଡର ଲାଗିଲାନି। ତା ଦେହରେ ଇଏ ଶଳା ଯେଉଁ ଏ ଶୀତଟା ବି ଶଳା ଆଜି ହେବାରେ ଥିଲା। ଆଜି ଏଇ ଶଳାଟା ପା ସେ ଆଇଲାନି ନା କ'ଣ। ଆରେ ସେ ସେଠି ଠିଆ ହେଇ ପୁଣି କ'ଣ ଭାବୁଛି। ମୋତେ ଫୋନ୍ କରିଦେଇକି ଠିଆ କରିଦେଇକି ନିଜେ ଲେଟ୍ରେ ଆସି ପୁଣି ସେଠି ଠିଆ ହେଇକି କ'ଣ ଭାବୁଛି। ଆସୁ ଶଳା ଆଗେ। ଭାଇ ତ ପୁରା ରାଗିକି ଅଛନ୍ତି। କ'ଣ କରିବି କ'ଣ କରିବି। ଇଏ ଥଣ୍ଡା ଦୂରରେ ଇଏ ଭାଇକୁ ପୁଣି ମୋତେ ମନେଇବାକୁ ପଡ଼ିବ। ତ ମୋର ଲେଟ୍ ହେଇଗଲାଣି। ଆଇଡ଼ିଆ ମିଛ କଥା କହିବାକୁ ପଡ଼ିବ ମୋତେ। କ'ଣ କହିବି। ହଁ ଠିକ୍। ଆରେ ହେଇ ଶଳା ଡହରା, ମୋ ତୋର ସିନା ଟାଇମ୍ ନାହିଁ ବୋଲି କ'ଣ ମୋର ଟାଇମ୍ ନାହିଁ? ଶଳା ଫୋନ୍ କରିଦେଇକି ଏପର୍ଯ୍ୟନ୍ତ ହେଲା କ'ଣ ଆସିନୁ? ଭାଇ ଆସ ଟିକେ କଥା ଅଛି ବୋଲିକି କି କଥା ଅଛି? ଶଳା ଆଉଛୁ ଆସିକି 2 ଘଣ୍ଟା ପରେ। ଭାଇ ସତ କଥା ହେଲା କ'ଣ ଭାଇ ରାଗନି। ସତ କଥା କହୁଛି। ସତ କଥା ହେଲା ମୁଁ ଆସୁଥିଲି ବାଟରେ ସେ ସାପଟା ଦେଖା ହେଇଗଲା, ସେଥିପାଇଁ ସରି ଭାଇ। ଆରେ ସାପ କିଏ? ଭାଇ ସାପ କିଏ ଜାଣିନା, ମୋ ମାଣ୍ଡୁପା। ହଉ ସେ କଥା ଛାଡ଼ ହେଲା, ମୋତେ ଜଲ୍ଦି କହ। 2 ଘଣ୍ଟା ମୋତେ ଥଣ୍ଡାରେ ଛିଡ଼ା କରି ସାରିଲୁଣି, ଜଲ୍ଦି କହ ମୁଁ ଯିବି। ସରି ଭାଇ ରାଗନି। କିଛି ନୁହଁ, ମୋ ମନରେ ଗୋଟେ ଡାଉଟ୍ଟେ ଥିଲା, ପଚାରିବି। ଜଲ୍ଦି କହ, ଜମା ଟାଇମ୍ ୱେଷ୍ଟ କରନା। କାମ ଧନ୍ଦା କିଛି ନାହିଁ, ମନରେ ଡାଉଟ୍। କ'ଣ ଡାଉଟ୍ ଶୀଘ୍ର ପଚାର। ଭାଇ ଇଏ ଥଣ୍ଡା ଏତେ କାହିଁ ହେଉଛି କହିଲ? ଥଣ୍ଡା କାହିଁ ହେଉଛି? ଆଚ୍ଛା ମୋ ବାପା ଘରେ ଥିଲେ ନା କ'ଣ? ଏ ଫ୍ରିଜ୍ଟାକୁ ଖୋଲା ରଖିଦେଇ ପଳେଇଛନ୍ତି ନା କ'ଣ? ଆଉ ସେଇଥିପାଇଁ ଏତେ ଥଣ୍ଡା ହେଉଛି ଆଉ। ଭାଇ ଏମିତି କ'ଣ ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛ? ଟିକେ ଶୁଣିଲୁ। ମୋ ଧନଟା ସେ ପାଖକୁ ଆଣିବି। ପାଖକୁ ଆ। ହଁ ଭାଇ କୁହ, କ'ଣ ହେଲା? ଭାଇ ମାଇଲ କାହିଁକି? କ'ଣ କହିଲ ଶଳା? ତୁ ପାଗଳ? ପାଗଳ ମୁଁ ନା ତୁ ବେ? ଶଳା ସକାଳୁ ମୋତେ ଡାକି ଦେଇକି 2 ଘଣ୍ଟା ଏଠି ଠିଆ କରେଇକି ଆସି ପଚାରୁଛୁ ନା ଭାଇ କ'ଣ ଥଣ୍ଡା କାହିଁ ଏତେ ହେଉଛି? ଅଲଜିଆ, ଥଣ୍ଡା ଯଦି ଏତେ ହେଉଛି ଯାଉନୁ ଘରେ କମ୍ବଳ ଘୋଡ଼େଇକି ଶୋଇବୁ। ମାଇପ ଯଦି ଥିବ ଉଷୁମ ହେଇକି ଶୋଇବୁ। କ'ଣ ନା ସକାଳୁ ମୋତେ ଫୋନ୍ କରିତେ କହୁଛୁ ନା ଭାଇ ଥଣ୍ଡା କାହିଁ ଏତେ ହେଉଛି? ସରି ଭାଇ ମୋର ଭୁଲ ହେଇଗଲା। ମୁଁ ଆଉ କେବେ ପଚାରିବିନି। ଶଳା ଆଉ କୋଉଦିନ ଯଦି ମୋ ସାଙ୍ଗରେ ମଜା କରିଥିବୁ, ଏଇ ଥଣ୍ଡା ଦିନେ ତତେ ବରଫରେ ବାନ୍ଧିକି ଲଙ୍ଗଳା କରି ବାଟେଇବି। ସରି ଭାଇ, ଆଉ ପଚାରି ପାରିବାର ନାହିଁ ନା ତମ ସାଙ୍ଗରେ ମୋର ମଜା କରିବାରେ ନାହିଁ, ନା ମୋ ଗାଲ ନାଲା ହବାରେ ନାହିଁ। ମୁଁ ଯାଉଛି, ମୋତେ କ୍ଷମା କରିଦେବ। ଯା ଶୀଘ୍ର ଯା, ନ ଯାଇକି ଆହୁରି ମୋତେ କହୁଛି ମୁଁ ଯାଉଛି ବୋଲି। ଶୀଘ୍ର ଯା। ଭାଇ ମୁଁ ଯାଉଛି। କାହିଁକି ଶଳାଟା ପାଖକୁ ଆଉଥିଲି ରେ, ପଚାରୁଥିଲି, ମୋ ଗାଲକୁ ମାରିକି ନାଲା କରି ପକେଇଛି ରେ। ହାଇ ସାଙ୍ଗମାନେ, ମୁଁ ରଞ୍ଜନ କୁମାର, ଆପଣଙ୍କୁ ନମସ୍କାର। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଗୋଟେ ଛୋଟ ଭିଡ଼ିଓଟେ ନିଜେ କରିଛି। ଆଉ ମୁଁ ସେଇଟା ଆପଣମାନେ ଦେଖିଲେ ଆପଣ ଜାଣିପାରିବେ। ଆଉ ମୋର ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ ଗୋଟେ ସାନ ଭାଇ ଭାବି କ୍ଷମା କରିଦେବେ। ଆଉ ମୁଁ କିଛି ଗୋଟେ କରିବାକୁ ଚେଷ୍ଟା କରିଛି, ମୋତେ ସପୋର୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ କମେଣ୍ଟରେ ବି ଜଣାଇବେ କି ମୋର ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା। ଯଦି ଭୁଲ ଥିଲେ ଭୁଲ ବି ମୋତେ ଜଣାଇବେ, କାହିଁକିନା ନେକ୍ସଟ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କିଛି ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟି ବନାଉଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଏତିକି କହୁଛି, ରଖୁଛି, ଧନ୍ୟବାଦ।